ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନପାରେ ଜନ୍ତୁରାଣ। ହୃଦୟ ଥରିଗଲା ପରି ଦୃଶ୍ୟ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଦେଶ। କୁଢ଼ କୁଢ଼ ଶବ, ସେହି ଶବ ମଧ୍ୟରୁ ଭଗବାନଙ୍କ ବରଦାନ ପାଇଲା ପରି ଅନେକଙ୍କ ଜୀବନ ମୃତ୍ୟୁ ମୁଖରୁ ଫେରି ପାଇଛି। କଥାରେ ଅଛି, ଯାହା କପାଳରେ ଭଗବାନ ମୃତ୍ୟୁ ଲେଖିନାହାନ୍ତି ତାକୁ ବା ଜୁଇ ମୁହଁକୁ କିଏ ନେବ। ଏହିଭଳି କେତୋଟି ଅଭାବନୀୟ ଘଟଣା ଘଟିଛି ବାହାନଗା ଟ୍ରିପଲ ଟ୍ରେନ୍ ଦୁର୍ଘଟଣାରେ। ତେବେ କ'ଣ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଆସନ୍ତୁ ଜାଣିବା। ବିଶ୍ୱଜିତ ମଲ୍ଲିକ, ବୟସ 24, ବାପା ହେଳାରାମ ମଲ୍ଲିକ। ଶୁକ୍ରବାର ବାପା ହେଳାରାମ ମଲ୍ଲିକ ତାଙ୍କ ପୁଅକୁ ଶାଲିମାରୁ କରମଣ୍ଡଳ ଟ୍ରେନ୍ରେ ବସାନ୍ତି। କିଛି ଘଣ୍ଟା ପରେ ଟିଭିରୁ ଦୁର୍ଘଟଣାର ଖବର ପାଇ ପୁଅକୁ ଫୋନ୍ କରନ୍ତି। ଫୋନ୍ ବି ରିସିଭ୍ ହୁଏ, କିନ୍ତୁ କିଛି ସ୍ପଷ୍ଟ ଶୁଣାଯାଏନି। ପରେ ବାପା ବ୍ୟସ୍ତ ହୋଇ ପୁଅକୁ ଖୋଜି ବାହାରନ୍ତି, ସବୁ ମେଡ଼ିକାଲ ବି ଖୋଜି ବୁଲନ୍ତି, କିନ୍ତୁ କିଛି ପତ୍ତା ମିଳେନି। ସନ୍ଦେହରେ ଶବ ରଖାଯାଇଥିବା ଘରକୁ ଯାଆନ୍ତି, ମନରେ ଅନେକ ପ୍ରକାର ପ୍ରଶ୍ନ। କେବେ ଯାଏ ମଣିଷ ମୁର୍ଦ୍ଦା ଘରକୁ? ତେବେ ବି ସାହସ କରି ହେଳାରାମ ମଲ୍ଲିକ ଡାକ ଛାଡ଼ନ୍ତି ତାଙ୍କ ପୁଅକୁ, ପ୍ରତିଉତ୍ତର ଶୁଣିବାର କୌଣସି ଆଶା ନ ରଖି। ଆଉ ତାଙ୍କୁ ପ୍ରତିଉତ୍ତର ବି ମିଳେ, ସେ ବିଶ୍ୱାସ କରିପାରନ୍ତିନି ଯେ ଏ ଉତ୍ତର କିଏ ଦେଉଛି। ସେ ନିଜକୁ ଚିମୁଡ଼ନ୍ତି ଯେ ମୁର୍ଦ୍ଦା ଘରୁ କିଏ ବା ଉତ୍ତର ଦିଏ। ପୁଣି ଥରେ ସେ ଡାକନ୍ତି, ଏଥର ନିଶ୍ଚିନ୍ତ ହୁଅନ୍ତି ଯେ ତାଙ୍କ ପୁଅ ବଞ୍ଚିଛି। ଏଇଟା ଏକମାତ୍ର ଘଟଣା ନୁହେଁ। ଖଡ଼ଗପୁରର 8 ବର୍ଷର ଝିଅ ମନରେ ଭାବିଥିଲା ଯେ ସେ ଝରକା କଡ଼ରେ ବସି ଟ୍ରେନ୍ରେ ଯିବ, କିନ୍ତୁ ତାଙ୍କ ବାପା ଏସି କୋଚ୍ରେ ରିଜର୍ଭେସନ୍ କରିଦେଇଥିଲେ। ଝିଅକୁ ଜଣାପଡ଼ିଲା ଯେ ଟ୍ରେନ୍ ଚାଲୁଥିବାର ଝରକାକୋଳିଆ ସୁଲୁସୁଲିଆ ପବନ ଆଉ ମିଳିବନି, ତେଣୁ ସେ ତାଙ୍କ ବାପାଙ୍କୁ ଜିଦ୍ କଲେ ଯେ ମୋତେ ପବନ ବାଜୁଥିବା ଝରକା ସିଟ୍ ଦରକାର। ହେଲେ ବାପା ତାଙ୍କୁ ବୁଝାଇଲେ ଯେ ଏଇଟା ଦାମିକା ସିଟ୍, ଆଉ ଏ ଗରମରେ ଏହିଭଳି ସିଟ୍ରେ ବସାଯାଏ, କିନ୍ତୁ ଝିଅ ମାନିଲାନି। ବାଧ୍ୟ ହୋଇ ବାପା ଟିଟି ସାର୍ଙ୍କୁ ଅନୁରୋଧ କରି ଦୁଇଜଣ ସ୍ଲିପର କ୍ଲାସ୍ ଯାତ୍ରୀଙ୍କୁ ତାଙ୍କ ଏସି ସିଟ୍ ବଦଳାଇଲେ। ଆଉ ଏ ଗପଟା କହିବା ପାଇଁ ସେ ଦୁଇଜଣ ଏସି ଯାତ୍ରୀ ଆଉ ନାହାନ୍ତି। ସେ ଦୁଇଜଣ ଯାତ୍ରୀ ତ ଆଉ ବଞ୍ଚିଲେନି, କିନ୍ତୁ ବାପ ଝିଅ ବଞ୍ଚିଲେ ଆମକୁ ଏ କାହାଣୀ କହିବା ପାଇଁ। ଆଉ ଏକ ଘଟଣାରେ 16 ବର୍ଷର ଜର୍ଜ ଜେକବ ଦାସ ରାତ୍ର ଭୋଜନ କରିବା ପାଇଁ ତାଙ୍କ ମା ବାପାଙ୍କ କମ୍ପାର୍ଟମେଣ୍ଟକୁ ଆସିଲେ ଏବଂ ତାଙ୍କ ଖାଇବା ନେଇକି ନିଜ କମ୍ପାର୍ଟମେଣ୍ଟକୁ ଫେରିଯିବାକୁ ବାହାରିଲେ। କିନ୍ତୁ ତାଙ୍କ ମା କହିଲେ ଆଗକୁ ଆସୁଥିବା କଟକ ଷ୍ଟେସନରେ ମିଳିମିଶି ଖାଇବା, ତେବେ ପର୍ଯ୍ୟନ୍ତ ଆମ ସାଥିରେ ବସିଥା। ଏଇ କଥାର 5 ମିନିଟ୍ ପରେ ଏହି ଦୁର୍ଘଟଣା ଘଟେ, ଆଉ ଏମାନଙ୍କର ଜୀବନ ବଞ୍ଚିଯାଏ। ଆଉ ଏକ ଘଟଣାରେ କଲିକତାର ଗୋଟେ 18 ଜଣିଆ ପରିବାର, ଯିଏକି ଅଲଗା ଅଲଗା ବଗିରେ ରିଜର୍ଭେସନ୍ ପାଇଥିଲେ, କିନ୍ତୁ ସନ୍ଧ୍ୟା ଚା ଜଳଖିଆ ଲାଗି B2 ବଗିକୁ ଆସିଲେ ଆଉ ମିଳିମିଶି ଚା ଜଳଖିଆ ଖାଇଲେ। ଖାଇସାରି ଗପସପ ବି କଲେ। କିଛି ସଦସ୍ୟ ଭାବୁଥିଲେ ତାଙ୍କ ପୂର୍ବ ବଗିକୁ ଫେରିଯିବେ, ଆଉ ସେହି ସମୟରେ ଏ ଦୁର୍ଘଟଣାଟି ହେଲା ଏବଂ ସେମାନେ ବଞ୍ଚିଗଲେ। ଏକ ଅଜଣା ନିର୍ଣ୍ଣୟରେ 18ଟି ଜୀବନ ବଞ୍ଚିଗଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।